नमस्कार आम ओडिशाक आपण स्वागत करुच्छे मुंदिता। वर्तमान देश में कोरोना मामला बढ़ुच्छे एभली परिस्थिति में मास्क सबुठारु बड़ अस्त्र आम आपण बारंबार अनुरोध करुच्छु मास्क पिंधतु। न्यूज 18 आरंभ करिछ एक नुआ अभियान हैश मास्क पहनो इंडिया। आपण शपथ करतु जेपर्यंत महामारी अच्छी आपण मुहरु मास्क काढ़े ना। एबे आसीबा खबर को प्रेमिका को जीवंता जाळी देला प्रेमिक। एभली एक अभावनीय घटना घटी गंजाम जिला पुरुषोत्तमपुर थाना अंतर्गत प्रतापपुर। प्रतापपुर एक परित्यक्त स्थान संध्या 5टा समय जन युवती चित्कार शुणा मिलता। स्थानीय लोके देखा बेलू जड़े युवती अर्धदग्ध अवस्था मृतदेह अर्धदग्ध अवस्था युवती जनक पड़ रही थे। एने की पुरुषोत्तमपुर पुलिस को जनवा घटनास्थल पुलिस पहुंची युवती उद्धार करने स्थानीय मेडिकल चिकित्सा भर्ती कराइले कि चिकित्साधीन अवस्था युवती मृत्यु होती। युवती जनक पोलसरा ब्लक कलम्ब गांवर शुभस्मिता खाड़ा। एक घटना रे पुलिस जनक अटक रखी पचराउचरा करी। आज ब्रह्मपुर एमकेएसजी मेडिकल रे शव व्यवच्छेद करा जाई युवती परिवार को मृतदेह हस्तांतर करा जिवो। कुष्ठनंद साहू रत्तापुर गौड़ा साई। कौन कौन बात ते ठिकाना ला अच्छा से भलो पाउ छी ओ दुनिया लगेला एडी हां तते से निया लगेला अधिक आलोचना करिबा। ब्रह्मपुर प्रतिनिधि कैलाश बेहरा अच्छे मस्त फोन लाइन ने कैलाश ये अभावन घटना सामना को आसी मृत्यु तो हो सारी युवती जनकर वर्तमान पुलिस तनाखाना कौन केमती ମ୍ୟାଡାମ ନିହାତି ଭାବେ ଯେହେତୁ ଗତକାଲି ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ହିଁ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଛି ଏବଂ ମାମଲା ରୁଜୁ କରିବା ସହିତ ପରିବାର ଲୋକଙ୍କୁ ଏନେଇ ମଧ୍ୟ ଜଣାଇଛି ଯେ ସେ ଯୁବତୀ ଜଣଙ୍କ କେଉଁ କାରଣ ଯୋଗୁଁ ଏହି ଯାହାକି ପ୍ରତାପପୁର ଆସିଥିଲେ ସେ ଏନେଇ ମଧ୍ୟ ଯାହାକି ନୋଟିସ ମଧ୍ୟ ଦିଆଯାଇଛି ଏବଂ ଏହା ସହିତ ରହିଛି ଅଭିଯୁକ୍ତ ଯୁବକ ରହିଛି ତାକୁ ମଧ୍ୟ ଯାହାକି ଅଟକ ମଧ୍ୟ ରଖାଯାଇଛି ଏବଂ ଅଟକ ରଖି ପତ୍ର ମଧ୍ୟ ପତ୍ରଉତ୍ତରା କରାଯାଉଛି ଏବଂ ଆଶା ରଖାଯାଉଛି ତାଠାରୁ ସମସ୍ତ ପ୍ରକାର ସତ୍ୟ ଯାହାକି ହସ୍ତଗତ ଭାବରେ ତାକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବ। ସେପଟେ ଯଦି କହିବା ଯେହେତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଯେହେତୁ ମୃତ୍ୟୁ ପୂର୍ବରୁ ଯାହାକି ବୟାନ ମଧ୍ୟ ରେକର୍ଡ କରିଛି ପୁଲିସ ଯୁବତୀଙ୍କ ଠାରୁ ଏବଂ ଯୁବତୀ ଜଣଙ୍କ ଯାହାକି ପ୍ରେମ ବ୍ୟବହାରକୁ ନେଇ ଏଭଳି ଭାବେ କାଣ୍ଡ ଯାହାକି ଯୁବକ ଠିଆ ହେଇଥିବା ନେଇ ମଧ୍ୟ ସୂଚନା ମିଳିଛି ପୋଲିସ ପକ୍ଷରୁ। ପ୍ରାଥମିକ ତଦନ୍ତରୁ ମଧ୍ୟ ସୂଚନା ମିଳିଛି ଏବଂ ଏହା ସହିତ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏକ ବର୍ଷ ଧରି ଯାହାକି ଯୁବକ ଯୁବତୀ ମଧ୍ୟରେ ଗୋଟେ ପ୍ରେମ ସମ୍ପର୍କ ରହିଥିଲା ଏବଂ ପ୍ରେମ ସମ୍ପର୍କକୁ ନେଇ କିଛି ବିବାଦ ମଧ୍ୟ ରହିଥିଲା। ସେହି ବିବାଦର ସମାଧାନ ନିମନ୍ତେ ଗତକାଲି ଯାହାକି ପଲସରା କଳମ୍ବରୁ ଯୁବତୀ ଜଣକ ଯାହାକି ପୁରୁଷମପୁର ଥାନା ଅନ୍ତର୍ଗତ ପ୍ରତାପପୁରକୁ ଆସିଥିଲେ କିନ୍ତୁ ଦୀର୍ଘ ସମୟ ଧରି ତାଙ୍କ ଭିତରେ ଯାହାକି ଗୋଟେ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ହେବା ପରେ ସ୍ପିରିଟ ଢାଳି ଯାହାକି ଯୁବତୀଙ୍କୁ ମାରିଦେଇଥିବା ଭଳି ଅଭିଯୋଗ ହେଉଛି ଏବଂ ଏହି ଅଭିଯୋଗର ସମ୍ପୃକ୍ତ ତଦନ୍ତ ଜାରି ରଖିଛି ପୋଲିସ ଏବଂ ସେହି ଯୁବକ ଜଣକ ଯେତେବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ବ୍ରହ୍ମପୁରକୁ ଆସୁଥିବା ନେଇ ମଧ୍ୟ ଖବର ପାଇଥିଲା ପୁରୁଷମପୁର ପୋଲିସ ଏବଂ ଏହାକୁ ଦୃଷ୍ଟି ରଖି ପୋଲିସ ଟିମ୍ ମଧ୍ୟ ଗଠନ କରିଥିଲା ସ୍ୱତନ୍ତ୍ର ଟିମ୍ ଏବଂ ଯେଉଁ ଯୁବକ ରହିଛି ସେହି ଯୁବକକୁ ମଧ୍ୟ ବର୍ତ୍ତମାନ ପୁରୁଷମପୁର ଥାନାରେ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଇଛି ଏବଂ ଆଜି ସକାଳେ ମଧ୍ୟ ଯାହାକି ଯୁବତୀ ଯୋଉ ରହିଛି ତାଙ୍କର ଶବକୁ ମଧ୍ୟ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ଯାହାକି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏତେବେଳେ ହସ୍ତାନ୍ତର କରିବା ପୂର୍ବରୁ ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ କି ଏଇ ଏମାନଙ୍କର ଯୋଉ ଯୁବକ ଯୁବତୀ ରହିଛି ସେମାନଙ୍କ କେବେଠାରୁ ପ୍ରେମ ସମ୍ପର୍କ ରହିଥିଲା ଏବଂ ପ୍ରେମ ସମ୍ପର୍କ ସମୟରେ କୌଣସି ପ୍ରକାର ଯାହାକି ବିବାଦ ରହିଥିଲା ନା ନାହିଁ ସେନେ ମଧ୍ୟ ସମସ୍ତ ପ୍ରକାର ତଦନ୍ତ କରାଯିବ। ବନ୍ଦିତା ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପୁରା ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି ପୋଲିସ ତରଫରୁ ଏବଂ ଅଟକ ମଧ୍ୟ ରଖାଯାଇଛି ଅଭିଯୁକ୍ତ ପ୍ରେମିକକୁ। ତାଠାରୁ ଅଧିକ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛି ପୋଲିସ ଏବଂ ଅନ୍ୟପକ୍ଷରେ ଶବ ବ୍ୟବଚ୍ଛେଦ କରାଯିବା ପରେ ଯୁବତୀଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଅଠରନଳାରେ ସିରିଜ୍ ବୋମା ମାଡ଼। ହୋଟେଲ ପ୍ରିୟଙ୍କା ସମ୍ମୁଖରେ ହୋଇଛି ବୋମା ମାଡ଼। ସ୍ଥାନୀୟ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। କୁମ୍ଭାରପଡ଼ା ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ ଏବଂ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ତେବେ ଗତ 17 ତାରିଖ ଦିନ ନୃସିଂହ ନାୟକଙ୍କ ଘର ଉପରକୁ ସିରିଜ୍ ବୋମା ମାଡ଼ ହୋଇଥିଲା। ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା ହୋଇଥିଲା। ଉଭୟ ପାର୍ଶ୍ୱରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ।
ପୁଣି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ବଢ଼ିବା ସହ ବୋମାମାଡ଼ ହୋଇଥିବା ଅନୁମାନ କରୁଛି ପୋଲିସ। ଟେଷ୍ଟ ପଜିଟିଭିଟି ରେଟ୍ ମାନଚିତ୍ରରେ ସବୁଜ ଦିଶୁଛି ଓଡ଼ିଶା। 1% ଟିପିଆର ତଳେ ରହିଛି 13 ଜିଲ୍ଲା, ଏମିତିକି ଗଜପତି ଜିଲ୍ଲାରେ 0% ରହିଛି ଟିପିଆର। ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ଅଗଷ୍ଟ ମାସରେ କ'ଣ ରହିବ ଗାଇଡ୍ଲାଇନ୍? ସମ୍ପୂର୍ଣ୍ଣ ଅନ୍ଲକ୍ ହେବ ଓଡ଼ିଶା ନା କିଛି କଟକଣା ରହିବ? ଆବଶ୍ୟକ ପଡ଼ିଲେ ଅନ୍ଲକ୍ କରାଯାଇପାରେ ବୋଲି ଡିଏମ୍ଇଟି କହିଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କିଛି କଟକଣା ରହିବା ଦରକାର। ମନ୍ଦିର ଖୋଲିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସେବାୟତ। ଅଗଷ୍ଟ ମାସ ପାଇଁ କ'ଣ ରହିବ ଲକ୍ଡାଉନ୍ ଗାଇଡ୍ଲାଇନ୍? ଆହୁରି କଟକଣା କୋହଳ କରିବେ କି ସରକାର? ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 1ରୁ ଓଡ଼ିଶା ଖୋଲିବା ପାଇଁ ସରକାର କରୁଛନ୍ତି ଯୋଜନା। ଖାସ୍ କରି ବି କ୍ୟାଟାଗୋରିରେ ଥିବା ଉପକୂଳବର୍ତ୍ତୀ 10 ଜିଲ୍ଲାରେ କଟକଣା ହୋଇପାରେ କୋହଳ। ବି କ୍ୟାଟାଗୋରି ଜିଲ୍ଲାରେ ରାତି 8ଟା କିମ୍ବା 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ଯାଇପାରେ। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ କିନ୍ତୁ ସପ୍ତାହନ୍ତ ସଟ୍ଡାଉନ୍ ରହିପାରେ ବଳବତ୍ତର। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରଖିବାକୁ ଚିନ୍ତା କରାଯାଉଛି। ନୂଆ ଗାଇଡ୍ଲାଇନ୍ରେ ସରକାର ମଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି, ହେଲେ ଫିଲ୍ମ ହଲ୍ ନୁହେଁ, ହୋଟେଲରେ ବସି ଖାଇବାକୁ ମିଳିପାରେ ଅନୁମତି। କିନ୍ତୁ ଧାର୍ମିକ ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ନ୍ୟସ୍ତ କରିପାରନ୍ତି ସରକାର। ସାମାଜିକ ଓ ରାଜନୈତିକ ସମାବେଶ ଉପରୁ କଟକଣା ନ ହଟିପାରେ। ବାହାଘରରେ 50 ଜଣ ଅତିଥି ବଦଳରେ 100 ଜଣ ଏବଂ ଶୁଦ୍ଧିକ୍ରିୟାରେ 25 ଜଣଙ୍କ ସ୍ଥାନରେ 50 ଜଣଙ୍କୁ ମିଳିପାରେ ଅନୁମତି। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି ରାଜ୍ୟରେ ସଂକ୍ରମଣ ତଳ ଉପର ହେଉଛି, ଯେଉଁଠି ଅଧିକ ରହୁଛି ସେଠି ଅଧିକ ଫୋକସ୍ କରାଯାଉଛି। ଭୁବନେଶ୍ୱରରେ ଲୋକମାନଙ୍କ ଯାତାୟତ ଅଧିକ ରହୁଥିବାରୁ ଏଠାରେ ସଂକ୍ରମଣ ଅଧିକ ରହୁଛି, ତେଣୁ ଭୁବନେଶ୍ୱରରେ ସର୍ଭେଲାନ୍ସ ବଢ଼ାଇ ଦିଆଯାଇଛି। ପରିସ୍ଥିତିକୁ ଆକଳନ କରି ଅନ୍ଲକ୍ ନିଷ୍ପତ୍ତି ନିଆଯିବ। ଏ କ୍ଷେତ୍ରରେ ତରବରିଆ ନିଷ୍ପତ୍ତି ବିପଦ ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି। ମୋବିଲିଟିଟା ମାନେ କଥା ହେଉଛି, ଏଠି ମୋବାଇଲ ପପୁଲେସନଟା ସବୁବେଳେ କନଷ୍ଟାଣ୍ଟଲି ଚାଲିଛି, ତେଣୁ ସେଇ ଅନୁସାରେ ଚାଲିଛି। ତେଣୁ ଆପଣ ଜାଣିଛନ୍ତି ଯେ ଏଠି ବର୍ତ୍ତମାନ ସର୍ଭେଲାନ୍ସଟା ଆମେ ଆହୁରି ଫୋକସ୍ ଦେଇଛୁ, ସବୁ ଦେଇଛୁ, ଆଶା କରିବା କମିଯିବ। ଅନ୍ଲକ୍ ପ୍ରକ୍ରିୟା ତ କେବଳ ଲୋକାଲ୍ କଣ୍ଟାକ୍ଟକୁ ଦେଖିକି ହେଉନି, ଆହୁରି ଅନ୍ୟାନ୍ୟ ଆନୁଷଙ୍ଗିକ ବିଭିନ୍ନ ପାରାମିଟରକୁ ଦେଖା ହେଉଛି, ସେ ଅନୁସାରେ ଆବଶ୍ୟକ ପଡ଼ିଲେ ହେବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର କହିଛନ୍ତି ସମ୍ପୂର୍ଣ୍ଣ ଅନ୍ଲକ୍ ହେଲେ ବି କିଛି ପରିମାଣରେ କଟକଣା ରହିବା ଦରକାର। ଇଣ୍ଡୋର କାର୍ଯ୍ୟକ୍ରମଗୁଡ଼ିକ 50% ଲୋକଙ୍କୁ ନେଇ ହେବା ଦରକାର। ରାଜନୈତିକ, ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକ ଏକାଠି ହେବା ଉପରେ କଟକଣା ରହିବା ଆବଶ୍ୟକ। ସାପ୍ତାହିକ ସଟ୍ଡାଉନ୍ ହଟାଇ ନାଇଟ୍ କର୍ଫ୍ୟୁ ରଖିବା ସପକ୍ଷରେ ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେରିକାରେ ପୁଣି କେସ୍ ବଢ଼ୁଛି, ଆମ ଦେଶରେ ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଆହୁରି 4 ମାସ ଲାଗିବ, ସେ ମଧ୍ୟରେ ହର୍ଡ ଇମ୍ୟୁନିଟି ହୋଇସାରିଥିବ, ତେଣୁ ଡିସେମ୍ବର ଯାଏଁ ନିୟମ ମାନିବାକୁ ସେ ଲୋକଙ୍କୁ ଦେଇଛନ୍ତି ପରାମର୍ଶ। ଆମେରିକାରେ ଇନ୍ଷ୍ଟାନ୍ସେସ୍ ଦେଖନ୍ତୁ, ସେମାନେ ଓପନ୍ ଅପ୍ କରିଦେଲେ, ଭ୍ୟାକ୍ସିନେସନ୍ ତାଙ୍କର କମ୍ ହେଇଛି, ବର୍ତ୍ତମାନ ନମ୍ବର ଅଫ୍ କେସେସ୍ ତାଙ୍କ 10,000ରୁ 50,000 ଉପରେ ଚାଲିଗଲାଣି। ତ ଇନ୍ନୋନ୍ ଟାଇପ୍ ସେଇଟା କ'ଣ ଡେଲ୍ଟା ଭେରିଏଣ୍ଟ ପାଇଁ ହେଲା, ତେଣୁ ଆମର କିଛି ପରିମାଣରେ ହର୍ଡ ଇମ୍ୟୁନିଟି ଆଚିଭ୍ କରିବା ପାଇଁ ଆହୁରି 3-4 ମାସ ଲାଗିଯିବ। ଭ୍ୟାକ୍ସିନେସନ୍ ଡ୍ରାଇଭ୍ ପିକ୍ଅପ୍ କରୁ, ଧୀରେ ଧୀରେ ଲୋକମାନେ କମ୍ୟୁନିଟିରେ ସ୍ଲୋ ଟ୍ରାନ୍ସମିସନ୍ରେ ହର୍ଡ ଇମ୍ୟୁନିଟି ହେବା ପାଇଁ 3-4 ମାସ ଲାଗିବ, ତେଣୁ ଆମକୁ 3-4 ମାସ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରିବାକୁ ପଡ଼ିବ। ଦେଶରେ ଯଦି କେଉଁଠି ସଂକ୍ରମଣ ବଢ଼ୁଛି ତେବେ ଏହା ତୃତୀୟ ଲହର ଲକ୍ଷଣ ବୋଲି ଧରାଯିବ, କାରଣ ପ୍ରତି ମହାମାରୀ ବେଳେ ଏଭଳି ସ୍ଥିତି ରହିଥାଏ ବୋଲି କହିଛନ୍ତି ଡିଏମ୍ଇଟି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, News18 ଓଡ଼ିଆ। ସରିଲା ରଥଯାତ୍ରା, ଏବେ ଶ୍ରୀମନ୍ଦିର ଖୋଲିବା ନେଇ ଆରମ୍ଭ ହୋଇଯାଇଛି ପ୍ରଶାସନିକ ବିଚାର ବିମର୍ଶ। କରୋନା ଦ୍ୱିତୀୟ ଲହର ଯୋଗୁଁ ଗତ April 24 ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ରାଜ୍ୟରେ ସଂକ୍ରମଣ କମୁଥିବାରୁ ଶ୍ରୀମନ୍ଦିର ଖୋଲିବା ନେଇ ସମ୍ଭାବନା ସୃଷ୍ଟି ହୋଇଥିବାରୁ ସ୍ଥିତି ଉପରେ ତର୍ଜମା କରୁଛି ପ୍ରଶାସନ। ଅଗଷ୍ଟ 4 ଏ ବାବଦରେ ସ୍ୱତନ୍ତ୍ର ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଭର୍ଚୁଆଲ ବୈଠକରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନ୍ୱର ବିଶାଲ ସିଂହ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ କୋଭିଡ୍ ସମନ୍ୱୟ କମିଟିର 7 ଜଣ ସଦସ୍ୟ ଉପସ୍ଥିତ ରହିବେ। ସମସ୍ତଙ୍କୁ ଚିଠି ଲେଖି ଅବଗତ କରାଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଏବେ ବି ପୁରୀରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ରହୁଛି। କୋଭିଡ୍ କଟକଣା ଭିତରେ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନଜରରେ ରଖି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ କିଭଳି ଖୋଲାଯିବ ସେଥିପାଇଁ ପ୍ରଶାସନ ଆଲୋଚନା କରିବେ।
ଲୋକଙ୍କ ମତ ରୋଡ଼ିବ। ସେପଟେ ମଠ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ରାଜ୍ୟ ମନ୍ଦିର ସେବାୟତ ସଂଘ। ସରକାର ସବୁ ବର୍ଗ ପାଇଁ ସହାୟତା ଦେଉଥିବା ବେଳେ ସେବାୟତ ଓ ପୂଜକଙ୍କ କଥା ଆଦୌ ଚିନ୍ତା କରୁନଥିବା ସଂଘ ଅଭିଯୋଗ କରିଛି। ଜଗନ୍ନାଥଙ୍କର କିଛି ଅସୁବିଧା ନାହିଁ, ସେବାୟତଙ୍କର କିଛି ଅସୁବିଧା ନାହିଁ। ତା ଭିତରେ ଯେଉଁମାନେ ଭକ୍ତମାନେ ଆସୁଥିଲେ କିଛି ପଇସାପତ୍ର ଭଲମନ୍ଦ ଦେଉଥିଲେ, ସେଥିପାଇଁ ବର୍ତ୍ତମାନ ଚଳିବା ବଡ଼ ଅସୁବିଧା ଭିତରେ ଗତି କରୁଛି। କିନ୍ତୁ ଜଗନ୍ନାଥଙ୍କ ନୀତି ୟୁଜୁଆଲ ଯାହା ଚାଲିବା କଥା ଏ ଠିକ୍ ଭାବରେ ରଥଯାତ୍ରା ଯାନିଯାତ୍ରା ସବୁ ଚାଲିଛି। ଲାଷ୍ଟ ରଖାଯାଇଥିଲା ଯେ 25 ତାରିଖ ପର୍ଯ୍ୟନ୍ତ ଦର୍ଶନ, ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ ବୋଲି। 4 ତାରିଖ ଦର୍ଶନ ନିଶ୍ଚିତ ଗୋଟେ ପଜିଟିଭ ସୂଚନା ଆସିବ ବୋଲି ମୁଁ ଅନୁଭବ କରୁଛି। ଆଜି ଦୀର୍ଘ 1.5 ବର୍ଷ ହେଇଗଲା ମନ୍ଦିର ମାନ ବନ୍ଦ କରି ଯୋଉ ଭକ୍ତମାନଙ୍କୁ ମହାପ୍ରଭୁ ମାନଙ୍କର ଦର୍ଶନରୁ ବଞ୍ଚିତ କରୁଛନ୍ତି, ଯାହାଫଳରେ ଭକ୍ତ ମନ୍ଦିର ଶୂନ୍ୟ, ତାପରେ ସେବାୟତ ମାନେ ଆଜି ପରିବାର ଚଳିବାରେ ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ରାଜ୍ୟ ସରକାର ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତ କରୁଥିବା ସ୍ଥଳେ ଆଜି ସେବାୟତଙ୍କ ପ୍ରତି ଟଙ୍କାଟେ ବି ସାହାଯ୍ୟର ହାତ ବଢ଼ଉନାହାନ୍ତି। ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ କର୍ମଚାରୀ ଧରାପଡ଼ିଛନ୍ତି ଗୁଡ଼ାରୀ ଆର୍ଆଇ ସୁନୀଲ କୁମାର ଦିଗାଲ। ଏକ ଜମି ବିଭାଜନର ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ଗୁଡ଼ାରୀ ଅଞ୍ଚଳର ପ୍ରକାଶ ଦେହୁରୀଙ୍କୁ 4,000 ଟଙ୍କା ଲାଞ୍ଚ ମାଗିଥିଲେ, କିନ୍ତୁ ପ୍ରକାଶ 3,000 ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ତେବେ ଗୁଡ଼ାରୀ ଆର୍ଆଇ ସୁନୀଲ ଦିଗାଲ ପ୍ରକାଶଙ୍କ ନିକଟରୁ ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, କିନ୍ତୁ ସୁନୀଲ ଟଙ୍କା ନେବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସୁନୀଲଙ୍କ ଘର ଏବଂ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ। ଇଏ ଯେତେବେଳେ ଯାଇକି ତହସିଲଦାରଙ୍କୁ ପଚାରିଲେ, ତହସିଲଦାର ଅଫିସରେ ପଚାରିଲେ, ଆମର ଦେଉରୀ ଅଞ୍ଚଳ ଯାଇ ତହସିଲ ଅଫିସରେ ପଚାରିଲେ ଖଜୁରୀପଡ଼ାରେ, ସେମାନେ କହିଲେ ଯେ ଆମେ ଆର୍ଆଇଙ୍କୁ କନ୍ସର୍ଣ୍ଣ ଆର୍ଆଇ ଯିଏ କି ଗୁଦାରୀ ଆର୍ଆଇଙ୍କୁ ରିପୋର୍ଟ ମାଗିଛୁ, ତାଙ୍କ ରିପୋର୍ଟ ପାଇଲା ପରେ ତୁମର ପଟା ହେଇଯିବ। ତାପରେ ସେ ଆସିକରି ଗୁଦାରୀ ଆର୍ଆଇଙ୍କୁ ଭେଟିଥିଲେ, ଗତ ମାସରେ ସେ ଭେଟିଥିଲେ। ଭେଟିଲା ପରେ ସେ କହିଲେ ଠିକ୍ ଅଛି ମୁଁ ଦେଇଦେବି, ଆଉ ତୁମେ ସେଥିପାଇଁ ମୋତେ 4,000 ଟଙ୍କା ଲାଞ୍ଚ ଦେଲେ ମୁଁ ତୁମର ରିପୋର୍ଟଟା ପଠାଇଦେବି। ତାପରେ ସେ ତାକୁ ରିକ୍ୱେଷ୍ଟ କରିବାରୁ ହଉ ଠିକ୍ ଅଛି ଅତି କମ୍ରେ 3,000 ଟଙ୍କା ଦିଅ ବୋଲି ସେ କହିଥିଲେ। ଗଲାକାଲି ବି ଯାଇଥିଲେ ସେ ତାଙ୍କ ପାଖକୁ, ଗଲାକାଲି କହିଲେ ନାଇଁ 3,000 ଟଙ୍କା ଦିଅ, ମୁଁ ତୁମର ରିପୋର୍ଟଟା ପଠାଇଦେବି। ସାର୍ 4,000 ଟଙ୍କା ଏଇଟା ଚାର୍ଜ ଇୟର 4,000 ଟଙ୍କା ଲାଗିବ, ଆଉ ତେଣୁକରି 4,000 ଟଙ୍କା ମୁଁ ସେଠୁ 4,000 କହିବାରୁ ନାଇଁ ସାର୍ ଆଉ ଟିକେ କମ୍ କରନ୍ତୁ, 3,000 ଟଙ୍କା ଦେଇଛି ସାର୍। ଟୋଟାଲି ଇଣ୍ଟେନ୍ସନାଲି ମୋତେ କରାହେଇଛି, ମୁଁ ପଇସା ମାନେ ଦେଖିନି, ମୁଁ ମୋ ଡ୍ୟୁଟିରେ କରୁଥିଲି, କାମ କରୁଥିଲି, ସେ ଆସିକି ରଖିଦେଇକି ଯାଇଛନ୍ତି। ତାପରେ ଆସିକି ଭିଲାସ ଆଲାମ ଆସିଲେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ମୋତେ କିଛି କରିନି। ତାପରେ ମୋର କାମ କରିଥିଲି, ମୁଁ ଆସିଷ୍ଟାଣ୍ଟ ଆର୍ଆଇକୁ କାମ ଦେଉଥିଲି କରିବା ପାଇଁ, ସେ ଭିତରେ ସେ କେତେବେଳେ ପଇସା ରଖିଲେ, ତାପରେ ଯାହା ହେଲେ ଯାହା ବି ଖଜଣା କଟାଯାଏ ଗୋଟେ ମୁଁ ସେଠି ରଖିଛି, ସେଠି ରଖିଛି କୋଭିଡ଼ ପାଇଁ ଆମେ ପଇସା ଆଉ କାହାର ବି ସବୁ ରସିଦ ଏମିତି ଦେଇଦେଉଛି। ବିରତି ପରେ ସ୍ୱାଗତ। ଅପେକ୍ଷାର ଅନ୍ତ, ବାସବରାଜ ବୋମାଇ ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅପରାହ୍ନ 3:20ରେ ବାସବରାଜ ବୋମାଇ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଆଜି ବେଙ୍ଗାଲୁରୁର ହୋଟେଲ କ୍ୟାପିଟାଲ ଗତକାଲି ଯେଉଁ ବୈଠକ ବସିଥିଲା କର୍ଣ୍ଣାଟକ ବିଜେପି ବିଧାୟକ ଦଳ ବୈଠକ, ସେଥିରେ ବାସବରାଜଙ୍କୁ ନେତା ନିର୍ବାଚିତ କରାଯିବା ପରେ ତାଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କିଶନ ରେଡ୍ଡିଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ସର୍ବସମ୍ମତ କ୍ରମେ ବାସବରାଜ ନେତା ନିର୍ବାଚିତ ହୋଇଥିଲେ। ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ମଧ୍ୟ ଉପସ୍ଥିତ ଥିଲେ। 1960 ଜାନୁଆରୀ 28ରେ ବାସବରାଜଙ୍କ ଜନ୍ମ। ସେ ସଦାର ଲିଙ୍ଗାୟତ ସମ୍ପ୍ରଦାୟରୁ ଆସୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଅତି ନିକଟତର ଅଟନ୍ତି। ଏଥିସହ 61 ବର୍ଷୀୟ ବାସବରାଜ ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ମଧ୍ୟ ଥିଲେ। କୁହାଯାଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସୁପାରିଶ ଆଧାରରେ ବାସବରାଜଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି, ଅର୍ଥାତ୍ ପୁଣି ଥରେ କର୍ଣ୍ଣାଟକରେ ରାଜ କରିବେ ଲିଙ୍ଗାୟତ ସମ୍ପ୍ରଦାୟର ନେତା। ବାସବରାଜଙ୍କ ବାପା ଏସ୍ଆର୍ ବୋମାଇ ମଧ୍ୟ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ। On behalf of Central Leadership, Central Parliamentary Party, Parliamentary Board, I congratulate Bommai ji and congratulate Yedurappa ji and his whole team for 2 days important event. Thank you, friends. And I think we are going to meet Honorable Governor with our new leader. ଥ୍ୟାଙ୍କ ୟୁ ଫ୍ରେଣ୍ଡ୍ସ। ୱେନ୍ ସାର୍? ଟୁଡେ ଓନ୍ଲି। ସାର୍ ସାର୍ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ରହିଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଭଳି ସମସ୍ୟା ଉପୁଜିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 29 ତାରିଖରେ 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବା ସହ ସମୁଦ୍ରକୂଳିଆ ଅଞ୍ଚଳରେ 40-50 କିଲୋମିଟର ବେଗରେ ପବନ ବହିବ। ଏଣୁ 30 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ରାଜ୍ୟରେ ଦୈନିକ ସଂକ୍ରମଣ କମିବାରେ ଲାଗିଛି, ବିଶେଷକରି ଏ ସଂଖ୍ୟା 1600 ପାଖକୁ ଖସିଥିବାରୁ କୋଭିଡ୍ ସଂକ୍ରମଣକୁ ନେଇ କିଛିଟା ଆଶ୍ୱସ୍ତି ମିଳିପାରିଛି। ଏହା ପଛରେ ଲୋକଙ୍କ ସଚେତନତାର ପ୍ରଭାବ ଅଛି ବୋଲି କୁହାଯାଇପାରେ। ଏହାର ପ୍ରଭାବ ଦେଖିବାକୁ ମିଳିଛି ବଜାରରେ, ମାର୍କେଟରେ ଏବେ ପୁଣି ଥରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି। ଖାସ୍ କରି ବୁଧବାର ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଲୋକଙ୍କ ସଚେତନ ଯୋଗୁଁ କିଛି ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ଖସିଛି, କିନ୍ତୁ ମୃତ୍ୟୁ ଉପରେ ବ୍ରେକ୍ ଲାଗିନାହିଁ। ବର୍ତ୍ତମାନ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି, ସଂକ୍ରମଣ ସଂଖ୍ୟା କମୁଛି, ତ ଲୋକଙ୍କ ମଧ୍ୟରେ ଟିକିଏ ଢିଲାପଣ ନଜରକୁ ଆସୁଛି। କିନ୍ତୁ କଟକଣା ସହ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗହଳି ଜମେଇଥିବା ଦେଖିବାକୁ ମିଳୁଛି ଲୋକମାନେ। ଏବଂ କେମିତି ରହିଛି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ଦୃଶ୍ୟ, ସିଧାସଳଖ ଆଲୋଚନା କରିବା ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାଙ୍କ ନିକଟକୁ। ସୁମନ୍ତ, ଆଜି ତ ଆଇଁଷ ପାଡ଼ି ଅଛି, ଅନ୍ୟପଟେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଗୋଟେ ପ୍ରକାର କମୁଛି, ଟିକିଏ ଆଶ୍ୱସ୍ତ ଅଛନ୍ତି ବର୍ତ୍ତମାନ ରାଜଧାନୀବାସୀ, କିନ୍ତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? କାରଣ ସଂକ୍ରମିତଙ୍କ ସଂଖ୍ୟା କମିବା ଗୋଟେ ଆଶ୍ୱସ୍ତିର ବିଷୟ। ଯେତେବେଳେ ରାଜ୍ୟର ଅନେକ ଜିଲ୍ଲାଗୁଡ଼ିକର ସଂକ୍ରମିତଙ୍କ ସଂଖ୍ୟା କମିଛି, କଟକ ଭୁବନେଶ୍ୱର ଟେନସନ୍ ଦେଉଛି। ରାଜଧାନୀର 4 ନମ୍ବର ମାଛ ମାର୍କେଟ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଇବୁ। ସକାଳୁ ସକାଳୁ ଆମେ ଆସିଥିଲୁ, ମାଛ ମାର୍କେଟକୁ ଭିଡ଼ ନଥିଲା ଏବଂ ଟିକିଏ ଝିପିଝିପିଠୁ ଅଧିକ ବର୍ଷା ହେଉଥିଲା। ଯେତେବେଳେ ବର୍ଷାର ପରିମାଣ ଟିକିଏ କମିଗଲା, ଅର୍ଥାତ୍ ଆମେ ଆପଣଙ୍କୁ ସେଇଥିପାଇଁ ଦେଖାଉଛୁ ଚିତ୍ର ଯେ ଧୀରେ ଧୀରେ ମଧ୍ୟ ଗହଳି ପରିଲକ୍ଷିତ ହେଲାଣି। ଏଇ ଯେ ମାଛ ମାର୍କେଟକୁ ଲମ୍ବା ଯାଇଛି ଶାସ୍ତ୍ରୀ ନଗର ଯାଏଁ, ସେ ରୋଡ଼ରେ, ରେଡ଼କ୍ରସ୍ ରୋଡ଼ରେ, ଯେ ଏମିତି ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ଆଉ କିଛି ସମୟ ପରେ ଗହଳି ହୋଇଯିବ ଏବଂ ସେତେବେଳେ ଆମିଷ ପାଇଁ କଟକଣାକୁ ଲୋକମାନେ ବାଟବଣା କରିଦେବେ। ତେଣୁ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଦେଖୁଥିବା ମାଛ ମାର୍କେଟର ଚିତ୍ର, ହୁଏତ ବ୍ୟବସାୟୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, କେହି ନା କାହା ମୁହଁରେ ଟିକିଏ ଟିକିଏ ମାସ୍କ ନାହିଁ ବା ମାସ୍କ ସେମାନେ ପରିଧାନ କରିନାହାନ୍ତି ଏବଂ ମାସ୍କ ମଧ୍ୟ ଠିକ୍ରେ ପିନ୍ଧିନାହାନ୍ତି। ତେଣୁ ଯେତେ ଲୋକଙ୍କୁ ଆୱାରନେସ୍ କରାଗଲେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ତ୍ରୁଟି, କେଉଁଠି ନା କେଉଁଠି ଲୋକମାନେ ଗୋଟେ ଢିଲାପଣକୁ ଆପଣାଉଛନ୍ତି, ଯାହାଫଳରେ ମଧ୍ୟ ସଂକ୍ରମଣ ଯେଉଁଭଳି ଭାବରେ ରହିବା କଥା ଯଦିଓ କମୁଛି, କିନ୍ତୁ ସେଭଳି ଭାବରେ ମଧ୍ୟ ହ୍ରାସ ପାଉନି ଭୁବନେଶ୍ୱରରେ। ଭୁବନେଶ୍ୱରକୁ ନେଇକି ମଧ୍ୟ ଅନେକ ମାନସ ମନ୍ଥନ ହେଲାଣି, ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରତିକ୍ରିୟା ରଖିଲେଣି, ତା ସାଙ୍ଗରେ ମଧ୍ୟ ଅନେକ ବ୍ୟକ୍ତିବିଶେଷ ପ୍ରତିକ୍ରିୟା ରଖିଲେଣି ଯେ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ ସେ ନେଇକି ମଧ୍ୟ ଆୱାରନେସ୍ କରାଯାଉଛି, ହେଲେ ତାହା ମଧ୍ୟ ଏଯାଏଁ ଗୋଟେ କମିପାରେ, ଯେଉଁ ଆକାରରେ କମିବା କଥା, ଯେମିତିକା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ କମିଲା, ତେଣୁ ସେଭଳି ମଧ୍ୟ ଭୁବନେଶ୍ୱରରେ ସେଇ ଆଧାରରେ ମଧ୍ୟ କମିପାରୁନାହିଁ, ତାହା ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ହୋଇଛି। କିନ୍ତୁ ସେହି ପରିପ୍ରେକ୍ଷୀରେ ଦେଖିବା ମୋଟାମୋଟି ଭାବରେ 4 ନମ୍ବର ମାଛ ମାର୍କେଟର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯଦିଓ ବ୍ୟବସାୟୀମାନେ କିଛି କିଛି ମାନେ କଟକଣାକୁ ବାଟବଣା କରୁଛନ୍ତି, କିନ୍ତୁ ଏଠି ମଧ୍ୟ ଗ୍ରାହକମାନେ ସାମାଜିକ ଦୂରତା ମଧ୍ୟ ଭୁଲି ଯାଇଛନ୍ତି, କାରଣ ସାମାଜିକ ଦୂରତା ଏକ ପ୍ରକାର ଫେଲ୍ ମାରିଯାଉଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖିବୁ ଯେଉଁଠି ସାମାଜିକ ଦୂରତା ମଧ୍ୟ ରହୁନାହିଁ, ତେଣୁ ଗ୍ରାହକମାନେ ସମ୍ପୂର୍ଣ୍ଣ ଭାବରେ କଟକଣାକୁ ବାଟବଣା କରୁଛନ୍ତି ବା କଟକଣା ମାନୁନାହାନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଯେ ମୁହଁରେ ଟିକିଏ ମାସ୍କ ଆପଣଙ୍କର ତେବେ ଗୋଟିଏ କଥା ସେ କହୁଛନ୍ତି ଯେ ମୁହଁରୁ ମାସ୍କ ଖସିଥିଲା, କିନ୍ତୁ ଆମେ ପୂର୍ବରୁ ଦେଖାଉଥିଲୁ ଚିତ୍ର, ଏବେ ବି ଦେଖାଉଛୁ, କାରଣ ସେ କଣ୍ଟିନ୍ୟୁ ଯେଉଁ ଅଧଘଣ୍ଟା ଧରି ବସିଛନ୍ତି ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ତେଣୁ ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ଧୀରେ ଧୀରେ, ଏ ଭିଡ଼ କହୁଛି ଯେ କିଭଳି ଭାବରେ ଲୋକମାନେ କଟକଣାକୁ ବାଟବଣା କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଯଦି ମୋଟାମୋଟି ଭାବରେ ଆମେ କହିବା ଯେ ଧୀରେ ଧୀରେ ଗହଳି ହେବାର ଲାଗିଛି ମାର୍କେଟ ଏବଂ ଏଠି ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଆହୁରି ଭିଡ଼ ରହିଯିବ, ତେଣୁ ଆମିଷ ପାଇଁ ଲୋକମାନେ ବା ଏଠି ଲୋକମାନେ କୋଭିଡ଼ ନିୟମ ଅନୁପାଳନ କରିବେ ନାହିଁ। ତେଣୁ ସାନିଟାଇଜେସନ୍ ଭିନ୍ନ କଥା କିନ୍ତୁ ମାର୍କେଟରେ, କିନ୍ତୁ ଏଠି ବଡ଼ କଥା ହେଉଛି ସାମାଜିକ ଦୂରତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେବା କଥା, ତେଣୁ ଯାହାକି ଲୋକମାନେ ଅନୁପାଳନ କରୁନାହାନ୍ତି।
ଆଚ୍ଛା ସୁମନ୍ତ, ବର୍ତ୍ତମାନ ପୂର୍ବରୁ ଯେମିତି ଆମେ ଦେଖୁଥିଲେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ବାରମ୍ବାର ଦୋକାନୀମାନେ ଗ୍ରାହକଙ୍କୁ ସଚେତନ କରାଉଥିଲେ, ବର୍ତ୍ତମାନ ସେଇ ଢିଲାପଣ, ବର୍ତ୍ତମାନ ସେ ସଚେତନତା, ଯେଉଁ ମାନସିକତା ରହିଛି, ସେ ମାନସିକତା ଅଛି ନା କିଛି ଢିଲାପଣ ପରିଲକ୍ଷିତ ହେଉଛି? ସେମାନେ ଗ୍ରାହକଙ୍କୁ ସଚେତନ କରୁଛନ୍ତି ନା ନାହିଁ? ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ସଚେତନତା ରହିବା କଥା, ସେଇ ସଚେତନତା ଲୋକଙ୍କ ଭିତରେ ପ୍ରାୟ ରହୁନି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ମାର୍କେଟରେ ଏବେ ପୁଣି ଥରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି ଏବଂ ଲୋକଙ୍କ ଭିତରେ ଯେଉଁ ଟିକେ ଢିଲାପଣ ନଜରକୁ ଆସୁଛି, ସେଇ ଢିଲାପଣ ପାଇଁ ହୁଏତ ପୁଣି ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ। ଯେଉଁ କଥାକୁ ବର୍ତ୍ତମାନ ଭୟ କରାଯାଉଛି, ସେଇ ତୃତୀୟ ଲହର ଏବଂ ସେହି ସଂକ୍ରମଣର ଭୟ ପୁଣି ଥରେ ଘାରିପାରେ ଯଦି ଲୋକେ ସଚେତନ ନ ହୁଅନ୍ତି। ଢେଙ୍କାନାଳ ସହରରେ କରୋନା ନିୟନ୍ତ୍ରଣ ପାଇଁ ଚାଲିଛି ଏନ୍ଫୋର୍ସମେଣ୍ଟ। ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୌରପାଳିକାର ନିର୍ବାହୀ ଅଧିକାରୀ ଏବଂ ପୋଲିସ ମିଳିତ ଭାବେ ଏହି ଚଢ଼ାଉ ଜାରି ରଖିଛନ୍ତି। ସହର ଭିତରେ ଥିବା ସବୁ ଛୋଟ ବଡ଼ ସପିଂ ମଲ୍, କ୍ଲିନିକ୍, ରେସ୍ତୋରାଁରେ କୋଭିଡ୍ ଗାଇଡ୍ଲାଇନ୍ କିପରି ଅନୁପାଳନ କରାଯାଉଛି ସେ ନେଇ ଯାଞ୍ଚ କରାଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କଠାରୁ ଫାଇନ୍ ଆଦାୟ ମଧ୍ୟ କରାଯାଉଛି, ଦୋକାନ ବି ସିଲ୍ କରାଯାଉଛି। ତେବେ ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ସଂକ୍ରମଣ କମିଛି କିନ୍ତୁ ବିପଦ ଟଳି ନାହିଁ। ଢେଙ୍କାନାଳରେ ମଧ୍ୟ ଏବେ ବି ପଜିଟିଭ୍ କେସ୍ ରହିଛି, ଯେଉଁଥିପାଇଁ ଆଜି ଯଦି କହିବା ତେବେ ରାସ୍ତାକୁ ଓହ୍ଲାଇଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ମ୍ୟୁନିସିପାଲିଟିର ନିଜେ ନିର୍ବାହୀ ଅଧିକାରୀ ତନ୍ନ ତନ୍ନ କରି ମାର୍କେଟରେ ବୁଲୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ସାମାଜିକ ଦୂରତା ଏବଂ ମାସ୍କ ଏ ଜିନିଷକୁ ଲୋକମାନେ କେତେ ଦୂର ଅନୁପାଳନ କରୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ସାର୍ ବର୍ତ୍ତମାନ ଲୋକମାନେ ଯେଉଁ ଆମର କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ରହିଛି କେମିତି ମାନୁଛନ୍ତି? ନା, ବହୁତ ଲୋକ ମାନୁଛନ୍ତି, କିନ୍ତୁ କାଁ ଭାଁ କିଛି ଲୋକଙ୍କର ମାସ୍କ ବି ସଠିକ୍ ଢଙ୍ଗରେ ପିନ୍ଧୁନାହାନ୍ତି। କିଛି ଜାଗାରେ ବି ସୋସିଆଲ୍ ଡିଷ୍ଟାନ୍ସିଂ ଯେଉଁଟା ଭାଇଲେଟ୍ ହେଉଛି ସେ ଜାଗାରେ ଆମେ ପ୍ରଶାସନ ତରଫରୁ ତାଙ୍କୁ ତାଗିଦ କରାହେଉଛି, ଜୋରିମାନା ଆଦାୟ କରାହେଉଛି। ଯଦି ରିପିଟେଡ୍ କିଛି ଯଦି ଏମିତି ଯଦି ହେଉଛି ଦୋକାନକୁ ସିଲ୍ କରାହେଉଛି। ତେଣୁ ଆଜି ଆମର ଗୋଟେ ବି କମ୍ପ୍ଲେନ୍ ଥିଲା ଯେ ଏଇ ଯେଉଁ ମେଡ଼ିକାଲରେ ଟିକିଏ ଗହଳି ହେଉଛି, ତେଣୁ ଆମେ ତାଙ୍କୁ ଯିଏ ଡକ୍ଟରଙ୍କ ସହିତ ଏବଂ ତାଙ୍କର ଯିଏ ମ୍ୟାନେଜର୍ଙ୍କ ସହିତ ଆମେ କଥା ହେଇଛୁ, ତାଙ୍କୁ ଯେମିତି ଲୋକଙ୍କୁ ରୋଗୀମାନଙ୍କୁ ଏବଂ ତାଙ୍କୁ ଆଟେଣ୍ଡାଣ୍ଟ ଟାଇମ୍ ସ୍ଲଟ୍ରେ କେମିତି ଆଣିବେ, ତାଙ୍କୁ ଠିକ୍ରେ ତଦାରଖ କରିବେ, ତା ପାଇଁ ଆମେ ଚେତେଇ ଦେଇଛୁ। ଏବଂ ଦେଖୁଛୁ ମାର୍କେଟରେ ଯେମିତି ଗହଳି ନ ହେବ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, କୋଭିଡ଼ କଟକଣା ଠିକ୍ରେ ପାଳନ ହେବ, ତା ପାଇଁ ପ୍ରଶାସନ ଆଜି ବ୍ୟସ୍ତ ମାନେ ତାଙ୍କର ତାଙ୍କ ଡ୍ୟୁଟି କରୁଛି। ସାର୍, ମ୍ୟୁନିସିପାଲିଟିର ମୁଖ୍ୟ କହିବାକୁ ଗଲେ ଆପଣ, ତ ମ୍ୟୁନିସିପାଲିଟିରେ ଯେତେ ସବୁ ଦୋକାନ ବଜାର ରହିଛି ସେମାନେ ବର୍ତ୍ତମାନ ସଂକ୍ରମଣ କମିଛି ସତ, କିନ୍ତୁ କେମିତି ଦେଖୁଛନ୍ତି? ଯେହେତୁ ଆଜି ରାଜରାସ୍ତା ଓହ୍ଲାଇଛନ୍ତି, ନିଜେ ଉପଜିଲ୍ଲାପାଳ ଅଛନ୍ତି, ଆପଣ ଅଛନ୍ତି, ତ କେମିତି ଚାଲିଛି ଚେକିଂ ଏବଂ କେମିତି ଦେଖୁଛନ୍ତି ଲୋକେ କେତେ ମାନୁଛନ୍ତି? ଆଜି ଯେଉଁ ଏନ୍ଫୋର୍ସମେଣ୍ଟ ହେଉଛି ଏଇଟା ଆଜି ଯାହା ପ୍ରାକ୍ଟିସ୍ ହୁଏ ଆଜି, କିନ୍ତୁ ମୁଁ ନିଜେ ଅଛି, ସକଳ ସାର୍ ଅଛନ୍ତି, ଆମେ ଆଜି ଏନ୍ଫୋର୍ସ କରୁଛୁ। ଏବଂ ଆମେ ଅସ୍ୱୀକାର କରୁଛୁ ଯେ ଲୋକଙ୍କ ସହଯୋଗ ନାହିଁ ବୋଲି, ଲୋକଙ୍କ ସହଯୋଗ ଅଛି। ଲୋକଙ୍କ ସହଯୋଗ ଯୋଗୁଁ ଢେଙ୍କାନାଳ ମ୍ୟୁନିସିପାଲ ବା ଜିଲ୍ଲାରେ ଟିକେ କମ୍ପ୍ଲିଟ୍ଲି ଅନ୍ୟ ଜିଲ୍ଲା କମ୍ ଅଛି, କିନ୍ତୁ ଆମର ପ୍ରୟାସ ରହୁଛି କିନ୍ତୁ ଆମେ ଏହାକୁ ଜିରୋ କରିବା। ଗତକାଲି କଲେକ୍ଟର ସାର୍ଙ୍କର ଇନ୍ଷ୍ଟ୍ରକ୍ସନ୍ ବି ଥିଲା, ରେଗୁଲାର ଇନ୍ଷ୍ଟ୍ରକ୍ସନ୍ ରହିଛି, ସେଥିପାଇଁ ସକଳ ସାର୍ ମୁଁ ଆମେ ଟିମ୍ ଆସିଥିଲୁ, ଆମେ ଦେଖିଲୁ କିଛି କିଛି ଗୁଡ଼ାକ ପ୍ରୋବ୍ଲେମ୍ ଅଛି, ଆମେ ତାଙ୍କୁ ଆଜି ତାଙ୍କୁ ଆୱାର କରିଦେଇଛୁ। ନେକ୍ସଟ ଟାଇମ୍ ଯଦି କିଛି ଭାଲ୍ୟୁଏସନ୍ ହେବ ଆମେ ତାଙ୍କୁ ସିଜ୍ କରିବୁ, ବନ୍ଦ କରିବୁ। ତେଣୁ ନିଶ୍ଚୟରେ ବହୁତ ଭଲ ଅଛି, କିନ୍ତୁ ଆହୁରି ତାକୁ କେମିତି ମିନିମାଇଜ୍ କରିବୁ, ଜିରୋ କରିବୁ, ସେଥିପାଇଁ ଇଏ ଇନ୍ଫର୍ମ ଚାଲିବ, ଆଗକୁ ଚାଲିବ। ଆମେ ସେଥିପାଇଁ ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗ ଆଶା କରୁଛୁ। କେବଳ ଆଜି ନୁହେଁ, ସବୁଦିନ ଏଭଳି ଭାବରେ କଡ଼ାକଡ଼ି ଭାବରେ ଯେଉଁ ରହିଛି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଲୋକମାନେ ମାନୁଛନ୍ତି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, News18 ଓଡ଼ିଆ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ୍ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟ୍ ର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।